ପ୍ରଧାନ ଶିକ୍ଷକ ମହୋଦୟ ଏବଂ ମୋର ପରମ ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ବସୁମତୀ ପଣ୍ଡା, ଆସ୍କା ବ୍ଲକର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର 10ମ ଶ୍ରେଣୀର ଛାତ୍ରୀ। ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମତେ ଆଜି ଏଠି ଶିଶୁ ଦିବସ ଅବସରରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଥିରେ ଯଦି ମୋର କୌଣସି ତ୍ରୁଟି ରହିଯାଇଥାଏ, ତାହେଲେ ଆପଣମାନେ ମୋର ତ୍ରୁଟି ମାର୍ଜନା କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଜନ୍ମ ଓ ମୃତ୍ୟୁ। ଜନ୍ମ ଓ ମୃତ୍ୟୁ ମଣିଷ ପାଇଁ ସତ୍ୟ। କିନ୍ତୁ ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ଆଶୀର୍ବାଦରେ ଜନ୍ମଗ୍ରହଣ କରିଥାଏ, ସେ ଦେଶ ଏବଂ ଦେଶର ମୁଖକୁ ଉଜ୍ଜଳ କରିଥାଏ ଏବଂ ସ୍ମରଣୀୟ ଭାବେ ଆମେ ତାଙ୍କୁ ମନେ ରଖିଥାଉ। ସେହିପରି ଏକ ମହାନ ବ୍ୟକ୍ତି ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କର ଜନ୍ମ ଦିବସକୁ ହିଁ ଆମେ ଶିଶୁ ଦିବସ ରୂପେ ପାଳନ କରୁଛନ୍ତି। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦ ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଏବଂ ତାଙ୍କ ମାତାଙ୍କ ନାମ ଥିଲା ସ୍ୱରୂପରାଣୀ ଦେବୀ। ତାଙ୍କେ କମଳା ଦେବୀଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ମାତ୍ର ସନ୍ତାନ ଥିଲା। ସେ ସନ୍ତାନ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ସେ ଶିଶୁମାନଙ୍କୁ ଅତ୍ୟଧିକ ଭଲ ପାଉଥିଲେ। ସେ ଥିଲେ ଶିଶୁଙ୍କ ଭିତରେ ଶିଶୁ। ତେଣୁ ସେ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଏକ ଘଟଣା କହିଛନ୍ତି। ଶିଶୁ ହସିଲେ ଦୁନିଆ ହସେ। ଶିଶୁ ହସିଲେ ଦୁନିଆ ହସେ। ଆଜିର ଶିଶୁ ଆସନ୍ତା କାଲିର ନାଗରିକ ଏବଂ କର୍ଣ୍ଣଧାର। ଶିଶୁ ଶିଶୁ ହେଉଛନ୍ତି ଦେଶର ନାଗରିକ। ଶିଶୁ ଯଦି ଆଗରେ ରହିବ, ତେବେ ଯାଇ ଆମ ଦେଶ ଉନ୍ନତି ପଥରେ ଅଗ୍ରସର ହେବ। ସେ 1905 ମସିହାରେ ଲଣ୍ଡନରେ ହାରେ ନାମକ ସ୍କୁଲରେ ନାମ ଲେଖାଇଥିଲେ। ସେ ହାରେ ସ୍କୁଲରେ ସମସ୍ତେ ଥିଲେ ଆତ୍ମନିର୍ଭରଶୀଳ ଏବଂ ସମସ୍ତେ ନିଜ କାମ ନିଜେ କରୁଥିଲେ। କିନ୍ତୁ ପଣ୍ଡିତ ଜବାହରଲାଲ ନେହେରୁ ଥିଲେ ଧନିକ ଶ୍ରେଣୀର ଛାତ୍ର। ସେ ନିଜ କାମ ନିଜେ କେବେ ବି କରୁନଥିଲେ। ସେଠାରେ ସେଠାରେ ନିୟମ ଅନୁସାରେ ସମସ୍ତେ ସେଠାକାର ନିୟମ ଅନୁସାରେ ସମସ୍ତେ ଜୋତା ପଲିସ କରିବା ଉଦ୍ଦେଶ୍ୟ ଥିଲା। କିନ୍ତୁ ସେ ନିଜ ଜୋତା ସେ ଜୋତା ପଲିସ ନ କରିବାରୁ ତାଙ୍କୁ ଗୋଟେ ପନିଶମେଣ୍ଟ ଦିଆଯାଇଥିଲା ଯେ ସେ 7 ଦିନ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କର ଜୋତା ପଲିସ କରିବେ। ସେହି ଦିନ ଠାରୁ ସେ ଶିଖିଥିଲେ ଶିଖିଥିଲେ ଯେ ଈଶ୍ୱରଙ୍କ ସୃଷ୍ଟିରେ କୌଣସି କାମ ଛୋଟ କିମ୍ବା ବଡ଼ ନୁହେଁ, ସବୁ କାମ ସମାନ। ଥରେ ସେ ଶିକାର କରିବା ସମୟରେ ଗୋଟିଏ ମୃଗକୁ ଗୁଳି କରି ମାରି ଦେଇଥିଲେ, ଯାହାଦ୍ୱାରା କି ଗୁଳି ବାଜିବା ଦ୍ୱାରା ସେ ମୃଗଟି ତଳେ ଟଳି ପଡ଼ିଥିଲା। ଯାହାଦ୍ୱାରା କି ସେ ଦୌଡ଼ି ଯାଇ ସେଠାରେ ଦେଖିଲେ ଯେ ସେ ମୃଗଟି ଆହତ ହୋଇ ବିକଳରେ କହୁଛି, "ମୁଁ ତମର କି ଦୋଷ କରିଥିଲି ବା ତୁମେ ମତେ ମାରିଦେଲ? ଏ ନିରୀହ ଶିଶୁଟିକୁ ତୁମେ କାହିଁକି ମାରିଲ?" ସେହି ଦିନ ଠାରୁ ସେ ଶିକ୍ଷା ଲାଭ କଲେ ଯେ ଶିଶୁ ହତ୍ୟା ମହାପାପ। ସେ ଥରେ କାରରେ ଗଲା ସମୟରେ ଗୋଲାପ ନାମକ ଜଣେ ଶିଷ୍ୟକୁ କାର ଆକ୍ସିଡେଣ୍ଟରେ ମରି ଯାଇଥିଲେ, ଯାହାଦ୍ୱାରା କି ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ସେ ପକେଟରେ ବା ପୋଷାକରେ ଗୋଲାପ ନାମକ ଗୋଟିଏ ଫୁଲକୁ ଧାରଣ କରିଥିଲେ। ତେଣୁ ଆମେ ତାଙ୍କଠାରୁ ଶିକ୍ଷା ଲାଭ କରିବା ଯେ ଆମେ ସମସ୍ତ ଶିଶୁକୁ ଶିଶୁକୁ ଭଲ ପାଇବା, କାହାକୁ ମଧ୍ୟ ଘୃଣ୍ୟ କରିବା ପାଇଁ, ସମସ୍ତ ଶିଶୁକୁ ଉଚ୍ଚରେ ଦେଖିବା ଏବଂ ସମସ୍ତଙ୍କୁ ଆଗ୍ରହ ଦେବା ଯେ ସେମାନେ କିପରି ବଡ଼ ହୋଇ ଆମ ଦେଶର ଭବିଷ୍ୟତକୁ ଉନ୍ନତି ପଥରେ ଅଗ୍ରସର କରିବେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।